ଆଜି ମୁଁ ଯେତେବେଳେ ଡ୍ୟୁଟିରେ ଫେରିଲି ଗୋଟେ ଅଦ୍ଭୁତ ଇନ୍ସିଡେଣ୍ଟ ହେଇଥିଲା। ଯେତେବେଳେ ଗାଁକୁ ଆସିକି ଫେରିଲି, ଗାଁରେ ଆସିକି ପହଞ୍ଚିଲି, ତ ଦେଖିଲି ଆମର ଘର ପାଖରେ ଜଣେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରୁଛନ୍ତି। ତ ବଡ଼ କଥା ହେଲା କ'ଣ ନା, ସେତେବେଳେ ଏଠି ଲୋକମାନେ ସମସ୍ତେ ଥିଲେ, ମୁଁ ଦେଖିଲି ଯେ କପି ଲୋକ ଗହଳି ହେଇଛନ୍ତି, ବୁଝଉଛୁ ଦେଖିଲା ବସିକି ସେ କୃଷ୍ଣ ଭଗବାନ ସେଙ୍କୁ ଆଜି ଯେଉଁ କ୍ଷୀର ଦେଉଥିଲେ, ଯେତେବେଳେ ଚାମୁଚ ଲଗେଇ ତାଙ୍କ ମୁହଁରେ ଦେଲେ ତ ସିଏ ଅଟୋମେଟିକ୍ ଟାଣିବାକୁ ଲାଗିଲେ। ତ ଅବଶ୍ୟ ସେ କ୍ଷୀର କିଛି ବୋହିଯାଉଥିଲା, କିନ୍ତୁ ଏମିତି ନୁହେଁ କି ଚାମୁଚ ଏକ କ୍ଷୀର ବୋହିଯାଉଥିଲା, ତାଙ୍କ କିଛି ମଧ୍ୟ ଟାଣିଲା ଭଳିଆ କିଛି ଫିଲ୍ ହେଉଥିଲା, ଆଉ କିଛି କ୍ଷୀର ମଧ୍ୟ ଟାଣୁଥିଲେ। ତ ଭିଡ଼ିଓ ଦେଖିଲା ପରେ ତ ଆପଣ ନିହାତି ଜାଣିପାରିବେ ଭଗବାନ ଟାଣୁଛନ୍ତି ନା ନାହିଁ। କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଭଗବାନଙ୍କୁ ଦେଲି କ୍ଷୀର, ମୁହଁରେ କ୍ଷୀର ଲଗେଇଲି ଚାମୁଚରେ, ତ କିଛି ଢଳିଗଲା କିନ୍ତୁ କିଛି ମଧ୍ୟ ତାଙ୍କ ଭିତରକୁ ଗଲା। ତ ଏହା କିଭଳି ସମ୍ଭବ, କେବଳ ସେଇ ଭଗବାନ ହିଁ ଜାଣନ୍ତି ଶ୍ରୀକୃଷ୍ଣ। ଆପଣ ଦେଖିଲେ ଜାଣିପାରିବେ, ଯିଏ ବିଶ୍ୱାସ କରିବା ଲୋକ ବିଶ୍ୱାସ କରିବେ, ଆଉ ଯିଏ ନାସ୍ତିକ ଭାଇ ସିଏ ତ ବିଶ୍ୱାସ କରିବେନି, ତାଙ୍କୁ ବିଶ୍ୱାସ ବି ଆମେ କରେଇ ପାରିବୁନି। ଆଶା କରି ନାହିଁ ଆପଣମାନେ ଏଇ ଯେଉଁ ଅପୂର୍ବ ଯେଉଁ ସଂଯୋଗ ରହିଲା, ମୋର ବି ସଂଯୋଗ ଥିଲା, ମୁଁ ଯେହେତୁ ଠିକ୍ ଟାଇମ୍ ଆସିକି ପହଞ୍ଚିଲି, ଠିକ୍ ଟାଇମ୍ ଭଗବାନଙ୍କୁ ଆସିକି ଦର୍ଶନ କଲି, ଆଉ ତାଙ୍କ କ୍ଷୀର ପିଇବାର ଯେଉଁ ଅପୂର୍ବ ସୁଯୋଗଟା ଲାଭ କଲି, ତ ମୁଁ ନିହାତି ନିଜକୁ ଧନ୍ୟ ମନେ କରିବି। ତ ଆପଣମାନେ ଭିଡ଼ିଓ ବି ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ କ'ଣ ଲାଗିଲା ଆପଣ ଦେଖିବେ, ଠିକ୍ ଅଛି ନାହିଁ, ମୁଁ ଠିକ୍ କହୁଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓଟା, ମୋ ନେକ୍ସଟ ଯେଉଁ ଭିଡ଼ିଓଟା ଅଛି ସେଟାକୁ ଅପଲୋଡ଼ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ମତାମତ ନିହାତି ଜଣେଇବେ ଯେ ଭଗବାନ ସତ୍ୟରେ ଅଛନ୍ତି କି ନାହିଁ। ଆରେ ଭାଇ, ଏତେ ଚମତ୍କାର ହେଇଗଲା, ପ୍ରଭୁ ଶ୍ରୀକୃଷ୍ଣ କ୍ଷୀର ପିଉଛନ୍ତି, କଳିଯୁଗରେ ଏପରି ଚମତ୍କାର, ଯାହା ହଉ ଭଗବାନ ସ୍ୱୟଂ ଆସିକି ଦର୍ଶନ ଦେଇଛନ୍ତି। ଆଜି ବହୁତ ବଡ଼ ଦିନ ଆମ ପାଇଁ, ଉଠା ଆସିବୁ ତ ହେଠୁ ଉଠେଇ ଦେ, ଆରେ ହେଠୁ ଉଠେଇ ର, ଆମେ ଜାଣିପାରିବୁନି, ହେଠୁ ଉଠା, ହେଠୁ ଉଠେଇ ହେଠୁ ଉଠେଇ ଏଠି ରଖ, ଠାକୁର ଠାକୁରଙ୍କୁ ଉଠା, ହେଠୁ ଉଠେଇକି ଇଆଡ଼େ ଗାଡ଼ିକି ରଖ, ଏଠି ପଡିନି ନା, ପୋଛି ଦେଖ ବଡ ବଡ ପାକି ଛୁଆକୁ ପିଆ ହଉଛି।